ସେପଟେ ସୀମାନ୍ତ ଛତିଶଗଡ଼ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ନବରଙ୍ଗପୁରରେ ଚିନ୍ତା ବଢ଼ିଛି। ଜିଲ୍ଲାରେ କିଛି ଦିନ ପୂର୍ବରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ପ୍ରଶାସନ ମାସ୍କ ଚେକିଂ କଡ଼ାକଡ଼ି କରୁନଥିବା ବେଳେ ଲୋକେ ଖୁଲମଖୁଲା ମାସ୍କ ନ ପିନ୍ଧି ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି।